ଆଜି ହେଉଛି ପବିତ୍ର ରଙ୍ଗର ପର୍ବ ବା ହୋଲି ପର୍ବ। ସବୁଆଡ଼େ ଉଡ଼ୁଛି ରଙ୍ଗ ଅଭିର, ସମସ୍ତଙ୍କ ମନରେ ଭରି ଯାଇଛି ଖୁସି। ସବୁ ଗାଁ ଦାଣ୍ଡରେ ଶୁଭୁଛି ନଗର କୀର୍ତ୍ତନ, ତା ସହିତ ଘୋଡ଼ା ନାଚ। ସେହିପରି ପୁରୀ ଜିଲ୍ଲାରେ ପାଳିତ ହେଉଛି ନିଆରା ଢଙ୍ଗରେ ହୋଲି ଉତ୍ସବ। ଏଠାରେ ଭାଇଚାରା ଦେଖିବାକୁ ମିଳିଛି। ହୋଲିରେ ନଥାଏ ଜାତି ଭେଦ କି କଳହ, ଖାଲି ଥାଏ ଖୁସି ଓ ରଙ୍ଗ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ରେଙ୍ଗାଳି ବଦମାଜପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଠାକୁରଙ୍କ ସହିତ ଏଠାରେ ହୋଲି ଖେଳିବାର ପରମ୍ପରା ରହିଛି। ସ୍ଥାନୀୟ ଅଞ୍ଚଳରେ ଉଭୟ ସମ୍ପ୍ରଦାୟ ହିନ୍ଦୁ ଓ ମୁସଲିମ ଭାଇ ଭଉଣୀମାନେ ମିଳିମିଶି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଦୁଇ ବର୍ଷ ଧରି କୋଭିଡ ପାଇଁ ହୋଲି ପର୍ବ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଦୋଳ ପୂର୍ଣ୍ଣିମା ଏବଂ ହୋଲିରେ ଏକାଠି ହୋଇଛନ୍ତି ହିନ୍ଦୁ ମୁସଲିମ। କାହିଁ କେଉଁ ଆବେଦନ କାଳରୁ ଉଭୟ ସମ୍ପ୍ରଦାୟ ମିଳିମିଶି ହୋଲି ପାଳନ କରିବା ଘଟଣା ବେଶ ପ୍ରଶଂସାର ବିଷୟ। ତେବେ ବଡ଼ମାଜପୁର ରେଙ୍ଗାଳିରେ ହେଉଥିବା ହୋଲି ପର୍ବ ଭାଇଚାରାର ବାର୍ତ୍ତା ଦେଇ ଆସୁଛି। ଦିନକୁ ଦିନ ସାମ୍ପ୍ରଦାୟିକତା ବଢ଼ି ଚାଲିଥିବା ବେଳେ ଏହି ଗ୍ରାମରେ ଉଭୟ ସମ୍ପ୍ରଦାୟ ଅନ୍ୟ ଅଞ୍ଚଳ ପାଇଁ ସୃଷ୍ଟି କରିଛି ଉଦାହରଣ। ପରିସଂସ୍କୃତି ଅଛି, ତା ମଧ୍ୟରେ ଆମର ଜଳ ଉତ୍ସବ ଅନ୍ୟତମ। ଏଠାରେ ଯେଉଁ ଦୋଳ ଉତ୍ସବ ପାଳନ କରାଯାଏ ଏହା ଏକ ଭାଇଚାରା ସମ୍ପର୍କ। ଯେହେତୁ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଉଭୟ ସମ୍ପ୍ରଦାୟର ଲୋକ ଏହି ଅଭ୍ୟାସ କରନ୍ତି, ତେଣୁ ଏହା କେଉଁ ଆହ୍ୱାନ କରୁଛି ଆମେ ଆମ ପିଲାଦିନ ଦେଖି ଆସିଛୁ। ଏଠାରେ ଆମର ରେଙ୍ଗାଳ ବଜାର ଭୁବନେଶ୍ୱର ଦେବ ବଡ଼ମା ଦେବ ଦେବ ସହିତ ବିମାନରେ ପାଞ୍ଚ ଦିନ ଯାକ ବିଭିନ୍ନ ଗ୍ରାମରେ ପରିକ୍ରମା କରି ଭୋଗ ଖାଇଥାନ୍ତି। ତାପରେ ପୂର୍ଣ୍ଣମୀ ଦିନ ଆମର ଏକ ମହାସମାରୋହରେ ଆମର ଏଠାରୁ ପଞ୍ଚମପେଡ଼ାଠାରୁ ବିମାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମାଧ୍ୟମରେ ଆସି ମେଣ୍ଢାଗୁଡ଼ା ପୋଡ଼ାଯାଏ। ଗୋପ୍ରୁ ଜୟନ୍ତ କୁମାର ସେଟ୍ଟିଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।